ଜଣେ ବୁଢ଼ୀ ମା ଥିଲେ। ତାଙ୍କର ସ୍ୱାମୀଙ୍କର ବହୁ ଦିନ ପୂର୍ବରୁ ସ୍ୱର୍ଗାବାସ ହୋଇସାରିଥିଲା। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତାଙ୍କର ଜଣେ ସଦାନନ୍ଦ ବୋଲି ପୁତୁରା ଥିଲା। ବୁଢ଼ୀ ମା ଜଣକ ତାଙ୍କର ସବୁତକ ସମ୍ପତ୍ତି ପୁତୁରା ନାମରେ ଲେଖିଦେଇଥିଲେ। ସମ୍ପତ୍ତି ନେବା ସମୟରେ ପୁତୁରା ଜଣକ ଠିକ୍ ଭାବେ ବୁଢ଼ୀ ମାଙ୍କର ଯତ୍ନ ନେବ ବୋଲି କଥା ଦେଇଥିଲା। କିନ୍ତୁ ସେ ତାଙ୍କର କଥା ରକ୍ଷା କରିପାରି ନଥିଲେ। ତାଙ୍କର ସ୍ତ୍ରୀ ସିନିଙ୍କର ବ୍ୟବହାର ବୁଢ଼ୀ ମାଙ୍କ ପ୍ରତି ଆଦୌ ଭଲ ନଥିଲା। ସେ ଠିକ୍ ସମୟରେ ବୁଢ଼ୀ ମାଙ୍କୁ ଖାଇବାକୁ ମଧ୍ୟ ଦେଉନଥିଲେ। କୁହାଯାଏ କି ବାଳ ବୃଦ୍ଧ ସମାନ, ଅର୍ଥାତ୍ ବାର୍ଦ୍ଧକ୍ୟ ସମୟରେ ବାଲ୍ୟକାଳ ଫେରି ଆସିଥାଏ। ବୁଢ଼ୀ ମାଙ୍କୁ ଠିକ୍ ସମୟରେ ଖାଇବାକୁ ନ ମିଳିଲେ କିମ୍ବା ବଜାରରୁ ଆସିଥିବା କୌଣସି ସ୍ୱାଦିଷ୍ଟ ଖାଦ୍ୟଦ୍ରବ୍ୟ ନ ମିଳିଲେ ସେ ବଡ଼ ପାଟି କରି କାନ୍ଦୁଥିଲେ। ତାଙ୍କର ଖାଦ୍ୟ ପ୍ରତି ଲାଳସା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ସଦାନନ୍ଦଙ୍କର 2 ଜଣ ପୁଅ ଥିଲେ। ବଡ଼ ପୁଅ ସବୁବେଳେ ବୁଢ଼ୀ ମାଙ୍କୁ ଚିଡ଼ାଉଥିଲା, କିନ୍ତୁ ସାନ ପୁଅ ବୁଢ଼ୀ ମା ପ୍ରତି ଭଲ ବ୍ୟବହାର କରୁଥିଲା ଓ ସଦୟ ଥିଲା। ସଦାନନ୍ଦଙ୍କର ବଡ଼ ପୁଅର ଜନ୍ମଦିନ ଥିଲା। ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହୋଇଥିଲେ। ବିଭିନ୍ନ ବାଦ୍ୟ ବାଜୁଥିଲା। ସମସ୍ତେ ନାଚ ଗୀତରେ ମସଗୁଲ ଥିଲେ। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ରନ୍ଧା ଯାଉଥିଲା। ତାର ବାସ୍ନା ଚାରିଆଡ଼େ ମହକି ଯାଉଥିଲା। ବୁଢ଼ୀ ମା ନିଜ କୋଠରୀରେ ବସିଥିବା ସମୟରେ ଖାଦ୍ୟର ବାସ୍ନା ତାଙ୍କ ନାକରେ ବାଜୁଥିଲା। ସେ ମନେ ମନେ ଭାବୁଥିଲେ, ମୋ ଭାଗ୍ୟରେ ତ ଶୁଖିଲା ରୁଟି ଖଣ୍ଡେ ବି ନାହିଁ। ଏତେ ସ୍ୱାଦିଷ୍ଟ ଖାଇବା କୋଉଠୁ ମିଳିବ? ବୁଢ଼ୀ ମା ଜଣକ ନିଜକୁ ଅଟକାଇ ପାରିଲେ ନାହିଁ। ସେ ନିଜ କୋଠରୀରୁ ବାହାରି ଧୀରେ ଧୀରେ ଘୁଷୁରି ଘୁଷୁରି ଖାଇବା ତିଆରି ହେଉଥିବା ସ୍ଥାନକୁ ଚାଲି ଆସିଲେ। ସିନି ସକାଳୁ କାମରେ ବ୍ୟସ୍ତ ଥିଲେ। ସେ ଠିକ୍ ବି ବିଶ୍ରାମ ନେଇନଥିଲେ। ସେ ଯେତେବେଳେ ବୁଢ଼ୀ ମାଙ୍କୁ ରୋଷେଇ କଡ଼େଇ ପାଖରେ ଦେଖିଲେ, ଭୀଷଣ ଭାବେ ରାଗିଯାଇ କହିଲେ, କେହି ବି କୁଣିଆ ଖାଇନାହାନ୍ତି, ଭଗବାନଙ୍କୁ ବି ଭୋଗ ଲାଗିନାହିଁ। ତୁମେ କାହିଁକି ଏମିତି ହେଉଛ? ଭଲ ଚାହୁଁଛ ତ ତୁମେ ଯାଇକି ନିଜ କୋଠରୀରେ ବସ। ତୁମେ କୌଣସି ଦେବୀ ନୁହେଁ ଯେ ତୁମକୁ ଆଗ ପୂଜା ହୋଇ ଖାଇବାକୁ ଦିଆଯିବ। ବୁଢ଼ୀ ମା ନିଜ କୋଠରୀକୁ ଆସି ପଶ୍ଚାତାପ କଲେ। ମନେ ମନେ ଭାବିଲେ, ଯେ ପର୍ଯ୍ୟନ୍ତ ମୋତେ କେହି ନ ଡାକିଛନ୍ତି ମୁଁ ଯିବି ନାହିଁ। ତାଙ୍କୁ ଡକରା ଆସିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିବାକୁ ଲାଗିଲେ। ଗୋଟିଏ ଗୋଟିଏ ମୁହୂର୍ତ୍ତ ତାଙ୍କୁ ଯୁଗ ଭଳି ଲାଗୁଥିଲା। ସେ ଧୀରେ ଧୀରେ ଗୁଣୁଗୁଣେଇବାକୁ ଲାଗିଲେ। କିଛି ସମୟ ପରେ ତାଙ୍କୁ ଲାଗିଲା ତାଙ୍କର ଈଶ୍ୱର କାହାରି ପାଖରେ ପହଞ୍ଚୁନାହିଁ। ଅବଶ୍ୟ ଲୋକମାନେ ଖାଇ ପିଇକି ଯାଇ ସାରିବେଣି। ସିନି ଭାବୁଥିବ, ମୁଁ ତ କୌଣସି କୁଣିଆ ନୁହେଁ, ସେ ମୋତେ ଅବା କାହିଁକି ଡାକିବ? ବୁଢ଼ୀ ମା ଉଠିକି ଯିବାକୁ ବାହାରିଲେ। ମନେ ମନେ ଭାବିଲେ, କ୍ଷୀରି, ପୁରୀ, ଖଜା, ରସାବଳୀ କେତେ କ'ଣ ଖାଇବି। ଅତିଥିମାନେ ଭୋଜନର ଭୁରି ଭୁରି ପ୍ରଶଂସା କରୁଥିଲେ। ବୁଢ଼ୀ ମା ଘୁଷୁରି ଘୁଷୁରି ତାଙ୍କ ପାଖରେ ପହଞ୍ଚିଲେ। ଲୋକମାନେ ଚମକି ପଡ଼ି ଛିଡ଼ା ହୋଇ କହିଲେ, ଆରେ ଏ ବୁଢ଼ୀ କିଏ? ଏତେ ଅପରିଷ୍କାର, ଆକୁ ଏଠୁ ନେଇଯାଅ। ସଦାନନ୍ଦ ରାଗି ଥାଳି କଚାଡ଼ି ଦେଲେ ଓ ଘୋଷାରି ଘୋଷାରି ଆଣି ବୁଢ଼ୀ ମାକୁ ନିଜ କୋଠରୀରେ ଛାଡ଼ି ଦେଇ ଗଲେ। କୁଣିଆମାନେ ଖାଇଲେ, ଘର ଲୋକ ବି ଖାଇଲେ, କିନ୍ତୁ ବୁଢ଼ୀ ମାକୁ କେହି ପଚାରିଲେ ନାହିଁ। ସମସ୍ତେ ବୁଢ଼ୀ ମାକୁ ଦଣ୍ଡ ଦେବାକୁ ଚାହିଁଲେ। ରାତି 11 ବାଜି ସାରିଥିଲା। ସଦାନନ୍ଦଙ୍କ ସାନ ପୁଅ ରାମୁଲୁର ଆଖିରେ ନିଦ ନଥିଲା। ସେ ଯେତେବେଳେ ଦେଖିଲା କି ତା ମା ସିନି ଶୋଇପଡ଼ି ସାରିଲେଣି, ସେ ଚୁପ୍କି ଉଠି ଆସି ଏକ ଟିଫିନ୍ ବାକ୍ସରେ ବୁଢ଼ୀ ମା ପାଇଁ ନିଜ ଖାଇବାରୁ ଲୁଚାଇ ରଖିଥିବା ପୁରୀ ଓ ରସାବଳୀ ନେଇ ବୁଢ଼ୀ ମା ପାଖରେ ପହଞ୍ଚିଲା। ତାର ଡାକରେ ବୁଢ଼ୀ ମା ଉଠି ପଡ଼ିଲେ। ମୁଁ ପୁରୀ ଆଣିଛି ପରା, ଆସ ଖାଇବ, ଶ୍ରଦ୍ଧାରେ ଡାକିଲା। ବୁଢ଼ୀ ମା ଖୁସି ହୋଇ ଶ୍ରଦ୍ଧାରେ ରାମୁଲକୁ କୋଳରେ ବସେଇଲେ। ରାମୁଲ ଟିଫିନ୍ରୁ ପୁରୀ ଓ ରସାବଳୀ ବାହାର କରି ଦେଲା। ବୁଢ଼ୀ ମା ପଚାରିଲେ, ଏ କ'ଣ ତୋ ମା ଦେଇଛି? ନା, ମା ଦେଇନାହିଁ। ମୋ ଭାଗର ପୁରୀ ଆଉ ରସାବଳୀ ମୁଁ ତୁମ ପାଇଁ ରଖିଥିଲି। ବୁଢ଼ୀ ମା ନିମିଷକେ ମଧ୍ୟରେ ସବୁ ଖାଇଦେଲେ। ରାମୁଲ ପଚାରିଲା, ମା ପେଟ ପୁରିଲା ନା? ମା ଠାରୁ ଆଉ ଯା ଆଣିବୁ, ଏହା କହିଲା ବୁଢ଼ୀ ମା। ମା ପରା ଶୋଇଛି, ମୁଁ ଡାକିଲେ ସେ ରାଗିବ, ଗାଳି ଦେବ। ସେଠୁ ବୁଢ଼ୀ ମାଙ୍କୁ ବହୁତ ଭୋକ ହେଉଥିଲା। ସେ ଉଚିତ ଅନୁଚିତ ସବୁ ଭୁଲିଗଲେ। କହିଲେ କି ମୋତେ ବହୁତ ଭୋକ ହେଉଛି, ତୁମ ହାତ ଧରି ଲୋକମାନେ ଯେଉଁଠି ଖାଉଥିଲେ ସେଇଠିକି ନେଇଯା। ରାମୁଲ କହିଲା, କେମିତି ହବ ମା?
ବୁଢ଼ୀମା ଜିଦ୍ କରିଲେ। ରାମୁଲ ବୁଢ଼ୀମାଙ୍କ ଜିଦିରେ ନଇଁଗଲା ଓ ତାଙ୍କ ହାତ ଧରି ଲୋକମାନେ ଯେଉଁଠି ଖାଉଥିଲେ ସେଇଠିକି ନେଇଗଲା। ଏଇ ସମୟରେ କ'ଣ ହେଲା ନା ବୁଢ଼ୀମା ସେ ଲୋକମାନେ ଖାଉଥିବା ଅଇଁଠା ପତ୍ରରୁ ପୁରୀ, ବାକି ବଳିଥିବା ଛୋଟ ଛୋଟ ମିଠା ଖଣ୍ଡ ସବୁ ଖାଇବାକୁ ଲାଗିଲେ। ଏହି ସମୟରେ ଖଡ୍ ଖାଡ୍ ଶବ୍ଦ ହେଲା ଆଉ ସିନିଙ୍କର ନିଦ ଭାଙ୍ଗିଗଲା। ସେ ଦେଖିଲେ ରାମୁଲ ଛିଡ଼ା ହୋଇଛି ଓ ବୁଢ଼ୀମା ଜଣକ ଅଇଁଠା ବାସନରୁ ପୁରୀ ବାଛି ବାଛି ଖାଉଛନ୍ତି। ଏହା ଦେଖି ସିନିଙ୍କୁ ଖୁବ୍ ପଶ୍ଚାତାପ ଓ ଘୋର ଗ୍ଳାନି ଅନୁଭବ ହେଲା। ତାଙ୍କ ପାଦ ତଳୁ ମାଟି ଖସିଗଲା। ଦୟା ଏବଂ ଭୟରେ ଆଖିରୁ ଅଶ୍ରୁଧାର ବହି ଚାଲିଲା। ହାତ ଉଠାଇ ଭଗବାନଙ୍କୁ ଡାକି କହିଲେ, ଭଗବାନ, ଏ ଅଧର୍ମରୁ ମୋତେ ରକ୍ଷା କର। ମୋ ପିଲାଙ୍କ ଉପରେ ଦୟା କର, ନହେଲେ ମୋର ସର୍ବନାଶ ହେବ। ନିଜକୁ ନିଜ ସେ ଧିକ୍କାର କଲେ। ଏହି ଉତ୍ସବରେ ଏତେ ଲୋକ ଭୋଜନ କଲେ, କିନ୍ତୁ ମୁଁ ଦେଇପାରିଲି ନାହିଁ। ସେ କାରଣ ସେ ବୃଦ୍ଧ ଓ ଅସହାୟ। ସେ କାହାକୁ କିଛି ଠିକ୍ସେ କହିପାରିଲେ ନାହିଁ, ଆଉ ମୁଁ ତାଙ୍କ ଉପରେ ରାଗିଗଲି। ଏହା କହି ସେ କାନ୍ଦିବାକୁ ଲାଗିଲେ ଆଉ ବହୁତ ଦୁଃଖ କଲେ। ସେଠୁ ତାଙ୍କ ମନରେ କ'ଣ ଆସିଲା ଜାଣିଛ? ସେ ଏକ ଦୀପ ଲଗେଇ ରୋଷେଇ ଘର କବାଟ ଖୋଲିଲେ। ଥାଳିରେ ସମ୍ପୂର୍ଣ୍ଣ ଖାଇବା ଜିନିଷ ଧରି ବୁଢ଼ୀମାଙ୍କ ପାଖରେ ପହଞ୍ଚିଲେ। ବଡ଼ ଦୁଃଖ ସ୍ୱରରେ କହିଲେ, ମା, ଉଠ, ଖାଇଦିଅ। ମୋର ଆଜି ବହୁତ ବଡ଼ ଭୁଲ ହୋଇଗଲା। କ୍ଷମା କର। ପରମାତ୍ମାଙ୍କୁ ପ୍ରାର୍ଥନା କରୁଛି ସେ ମୋତେ କ୍ଷମା କରିବେ। ଯେମିତି ଛୋଟ ଛୁଆମାନେ ବହୁତ ସରଳ, ତାଙ୍କୁ ଯେତେ ଗାଳି ଦେଲେ ବି ସେମାନଙ୍କୁ ଗୋଟିଏ ମିଠେଇ ଦେଇଦେଲେ ସବୁ ମାଡ଼ ଗାଳି ଭୁଲି ସେ ମିଠେଇ ଖାଇଦିଅନ୍ତି। ସେହିପରି ବୁଢ଼ୀମା ଜଣକ ସବୁ ଭୁଲିଯାଇ ସିନିଙ୍କ ହାତରୁ ବ୍ୟଞ୍ଜନ ସବୁ ଖାଇ ବସିଲେ। ସେତେବେଳେ ବୁଢ଼ୀମାଙ୍କ ମୁହଁରୁ ସଦିଚ୍ଛା ଓ ଆଶୀର୍ବାଦ ବାହାରୁଥିଲା, ଆଉ ସିନି ଏହି ସ୍ୱର୍ଗୀୟ ଦୃଶ୍ୟର ଅନୁଭୂତିରେ ପୁଲକିତ ହେଉଥିଲେ। ଏଥିରୁ କ'ଣ ଶିଖିଲ ପିଲାମାନେ? ସର୍ବଦା ଆମେ ବୃଦ୍ଧ ଲୋକଙ୍କ ପ୍ରତି ସଦୟ ହେବା, ଭଲ ବ୍ୟବହାର କରିବା ଓ ସମ୍ମାନ କରିବା, ତାଙ୍କୁ ଭଲ ମଧ୍ୟ ପାଇବା।